କହିଲୁ କ'ଣ? ଦେଖନ୍ତୁ, ଇଏ ହେଉଛି ଆମର ଗେଲି ଲାଡ଼ଲି, 2 ମାସର ଛୁଆ। କ'ଣ କରୁଛି ସେ ଦେଖନ୍ତୁ ସମସ୍ତେ, କେତେବେଳେ ଏପଟକୁ ଶୋଉଛି, କେତେବେଳେ ହାତ ଖାଉଛି, କେତେବେଳେ ଗୋଡ଼ ଖାଉଛି। ତା ଟେଡ଼ି ଦେଖନ୍ତୁ, ବହୁତ ଛୋଟ ଟେଡ଼ି ଯା ହେଇଗଲା ତା'ର, ସେଥିପାଇଁ ସେ ବହୁତ ଖୁସି ଅଛି ହେଲା। ତା ଟେଡ଼ିକି ନେଇକି ତାକୁ ମାରି ଖୁଣ୍ଟି ଗୋଇଠା ମାରି ଦେଖନ୍ତୁ କ'ଣ କରୁ ସେ ଦେଖନ୍ତୁ। ଆଲେ ହାଏ କହିଦେ ସମସ୍ତଙ୍କୁ, ଅନେକ ଦେଖି ଦେଖି ହାଏ କହିଦେ, ସମସ୍ତେ ଦେଖୁଛନ୍ତି ରହିଛ, ହାଏ କହିଦେ, ହାଏ କହିଦେ, ହାଏ କହିଦେ, ହାଏ କହିଦେ, ହାଏ କହିଦେ। କୁଆ ତ ହାଏ କହୁଛୁ, ହାତେ ନା ଗୋଡ଼ରେ, କେଉଁଠି ହାଏ କହୁଛୁ ଦେଖିଦେ ସମସ୍ତଙ୍କୁ। ହଁ ଟିକେ ଗେଲ କରିଦେ, ମୋତେ ଗେଲ କରିଦେ, ହଁ ଗେଲ କରିଦେ, ଗେଲ କରିଦେ, ଗେଲ କରିବୁନି ମୋତେ, ଗେଲ କରିଦେ, ମୋତେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଟିକେ ଗେଲ କରିଦେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, କ'ଣ ଆଉଛି ଗେଲ କରୁନୁ, ଗେଲ କରିବୁ ନା କରିବୁନି, କ'ଣ କହୁଛୁ? ଆଜି ଓହୋ ଓହୋ ମୁଁ ଗେଲି ସେଟା।